भिडियो ପାଇଁ ଗୋଟେ ସ୍କ୍ରିପ୍ଟ ଲେଖିବାର ଥିଲା, ହେଲେ ଜାଣିପାରୁନି କାହା ଉପରେ ଲେଖିଲେ ଭିଡ଼ିଓଟା ଭଲ ହେବ। ଭାବୁଛି ହରର ଷ୍ଟୋରି ଉପରେ ଗୋଟେ ଲେଖିଲେ ଭଲ ହୁଅନ୍ତା। ଯେମିତିକି ଗୋଟେ ଲୋକଟେ ଥିବ ଆଉ ତା ଲାଇଫରେ ଏମିତି ଗୋଟେ ଅନ୍ଧାର ରାତି ଆସିବ ଯେଉଁଟାକି ସେ ଜୀବନରେ କେବେ ଭୁଲି ପାରିବନି। ହଁ, ଏଇ ଉପରେ ଲେଖିଲେ ଭଲ ହେବ। ଏଇ ଉପରେ ଲେଖା ଷ୍ଟାର୍ଟ କରିବି ଭାବୁଛି। ଚାଲ ଏଇଥିରେ ଲେଖିବା ତ। ଏତେ ରାତିରେ କବାଟ କିଏ ବାଡ଼ୁଛି? ଆରେ ଏଠି ତ କେହି ନାହାନ୍ତି, କବାଟ କିଏ ବାଡ଼ୁଥିଲା? ଆରେ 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 ଇଏ ତ କଣ ମୋ ଭଳି ଦେଖାଯାଉଛି? ସ୍ୱପ୍ନ ଥିଲା। ଆରେ ହଁ, ସ୍କ୍ରିପ୍ଟ। ଆରେ ଏତେ ରାତିରେ ପୁଣି କିଏ ଆସିଲା? ଆରେ ଏଠି ତ କେହି ନାହିଁ।